ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ଏବଂ ନିଆଳି ବ୍ଲକ ବାହାଣା ପଞ୍ଚାୟତର ସମିତି ସଭ୍ୟ। ଆଜି ଯେଉଁ ପ୍ରେସ୍ କନଫରେନ୍ସ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ କିଛି ଦିନରେ ଆପଣ ଯେଭଳି ଭାବରେ ଗୋଟେ କାର୍ଯ୍ୟକ୍ରମ ଚାଲୁଥିଲା ଓଡ଼ିଶା ସରକାରଙ୍କର ବିକାଶ ଧାରା ଓଡ଼ିଶା ସାରା, ସେଥିରେ ଆମର ବର୍ତ୍ତମାନର ଯିଏ ତହସିଲଦାର ଅଛନ୍ତି, ସିଏ ମଧ୍ୟ ଯୋଗ ଦେଇଥିଲେ, ବିଡ଼ିଓ ମଧ୍ୟ ଯୋଗ ଦେଇଥିଲେ ଏବଂ ସମସ୍ତ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଥିବେ, ଯେଭଳି ଭାବରେ ତହସିଲଦାରଙ୍କର ବିବୃତି ରହିଥିଲା ସେ ସଭାରେ, ସେ ଲାଗୁଥିଲା ସେ ନିଆଳିର ତହସିଲଦାର ନୁହନ୍ତି, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ଆପଣ ତାଙ୍କର ଭାଷଣ ଶୁଣିଥିବେ। ସିଏ କହୁଥିଲେ, ବିଗତ 20 ବର୍ଷ ଧରି ଯାହା ଘଟିନଥିଲା, ବିଗତ 2 ବର୍ଷ ଧରି ତାହା ଘଟିଛି। ଗଣମାଧ୍ୟମରେ ଆପଣମାନେ ଦେଖିଥିବେ, ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଆପଣମାନେ କେହି ଆଜିର ଗଣମାଧ୍ୟମ ନୁହନ୍ତି। 20 ବର୍ଷ ଏବଂ 2 ବର୍ଷ, ଆପଣ ଦୀର୍ଘ ଦିନ ଧରି ଗଣମାଧ୍ୟମରେ କାମ କରୁଛନ୍ତି ଏବଂ ବିକାଶ ଧାରା କିଭଳି ଭାବରେ 2009ରୁ 2024 ପର୍ଯ୍ୟନ୍ତ ଚାଲିଥିଲା, ତାକୁ ମଧ୍ୟ ଦେଖିଛନ୍ତି ଏବଂ ବିନାଶ 2024ରୁ ନୂତନ ସରକାର ଆସିଲେ ଯେଭଳି ଭାବରେ ଚାଲିଛି, ଆପଣମାନେ ତାକୁ ସୁନ୍ଦର ଭାବରେ ଦେଖିଛନ୍ତି। ତେଣୁକରି ମୋର କହିବାର ଅର୍ଥ, ଏବେ ବିକାଶ ଚାଲିନି, ବିନାଶ ଚାଲିଛି। ନିଶ୍ଚିନ୍ତ ରୂପେ ଆମେ ଗଣମାଧ୍ୟମ ଜରିଆରେ ତହସିଲଦାରଙ୍କୁ କହିବୁ, ସେ ତାଙ୍କର ବକ୍ତବ୍ୟକୁ ଫେରେଇ ନିଅନ୍ତୁ। ନିଆଳିର ଜନସାଧାରଣଙ୍କୁ ନିଶ୍ଚିନ୍ତ ରୂପେ ଭୁଲ ମାଗନ୍ତୁ। ସେ ଯେଉଁ କଥାଟି କହିଛନ୍ତି, ମୁଁ ବିଧାୟକଙ୍କ ହାତ ମୁଠାରେ ରହିବି, ବିଧାୟକଙ୍କ ପାଖରେ ରହି ଏଠି ଅନ୍ୟାୟ, ଅନୀତି, ଦୁର୍ନୀତିକି ପ୍ରଶ୍ରୟ ଦେବି, ସେ କଥାଟିକି ସେ ଗ୍ରହଣ କରନ୍ତୁ ନାହିଁ। ନିଶ୍ଚିନ୍ତ ରୂପେ ନିଆଳିବାସୀ ଏହାକୁ ଧୈର୍ଯ୍ୟ ସହକାରେ ଦେଖୁଛନ୍ତି। ସମୟ ଆସିଲେ ସଠିକ ଜବାବ ଦେବେ। ଆପଣ ଦେଖିବେ, ଆପଣ ବିଗତ ଦିନରେ ଅନେକ ତହସିଲଦାର ଏଠି କାର୍ଯ୍ୟ କରିଛନ୍ତି ଏବଂ 24 ବର୍ଷ ସରକାରରେ ନିଆଳିରେ ଆମେ 20 ବର୍ଷର ବିଧାୟକ ଦେଇଛୁ। ବିଜୁ ଜନତା ଦଳର 20 ବର୍ଷର ବିଧାୟକ ରହିଛନ୍ତି। ଆପଣମାନେ ବିଗତ ଦିନରେ ବହୁତ କାର୍ଯ୍ୟକ୍ରମ କରିଛନ୍ତି, ବହୁତ କାର୍ଯ୍ୟକ୍ରମ ଦେଖିଥିଲେ ଆପଣ। ଆଜି ଯାହା ମୁଁ ଯେହେତୁ ରାଜ୍ୟ ନେତୃତ୍ୱ ସହିତ କାମ କରୁଛି ସାରା ଓଡ଼ିଶାରେ, ମୁଁ ଆଗରୁ କହିଛି, ଏବେ ବି କହୁଛି, ସାରା ଓଡ଼ିଶାରେ ନିଆଳି ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ପରିଚିତ ଥିଲା। ସେ ପାନ ହଉ, ସିଏ ଛେନା ହଉ, ସିଏ ଅଲଗା କିଛି କାର୍ଯ୍ୟକୁ। କିନ୍ତୁ ବର୍ତ୍ତମାନ ନିଆଳିକି ସାରା ଓଡ଼ିଶାରେ ଗୋଟିଏ କଥାରେ ଚିହ୍ନୁଛନ୍ତି, ବାଲି ଚୋରି। ମୁଁ ସେଥିରେ ଗୋଟିଏ କଥା କହିବାକୁ ଚାହେଁ, ସେଟା ବାଲି ଚୋରି ନୁହେଁ, ସେଟା ବାଲି ମାଫିଆଙ୍କ ଦ୍ୱାରା ବାଲି ବାହାର ଜାଗାକୁ ବାଲି ପ୍ରେରଣ କରାଯାଉଛି, ମାନେ ବାହାର ଜାଗାକୁ ପଠେଇ ଦିଆଯାଉଛି। ମୁଁ କହିବାର ଅର୍ଥ ହେଉଛି, ବିକାଶ କରିବା ପାଇଁ ବାଲିର ଆବଶ୍ୟକ ରହିଛି, ଆକୁ ଆମେ ମଧ୍ୟ ମାନୁଛୁ। ବିଜୁ ଜନତା ଦଳ ତରଫରୁ ମୁଁ ମଧ୍ୟ ମାନୁଛି। କିନ୍ତୁ ଯେତେବେଳେ ଆମ ବାଲିଟିକୁ ନେଇ ହାଇଦ୍ରାବାଦକୁ, ଆନ୍ଧ୍ରପ୍ରଦେଶକୁ, ପୁରୀକୁ, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ପଠାଯିବ, ତାହେଲେ ଆମର ଏଇଠି ବିନା ବିକାଶ ହେଲା ବେଳକୁ ଆମର ବାଲିର ଆବଶ୍ୟକ କୋଉଠି ଆସିବ? ଇଏ ଯେଭଳି ଭାବରେ ଆଜି ବାଲିର ଚୋରି ଏତେ ମାତ୍ରାରେ ବଢ଼ିଛି, ଆପଣ ଦେଖୁଥିବେ, ଶହ ଶହ ମାତ୍ରାରେ ହାଇୱା ରାତିରେ ହଉ, ଦିନରେ ହଉ ଚାଲୁଛି। ପ୍ରତିଟି ରାସ୍ତା ଆଜି ମର୍ମାହତ ଅବସ୍ଥାରେ ପଡ଼ି ରହିଛି। ବିଧାୟକ ମଧ୍ୟ କହିଥିଲେ, ତାଙ୍କ ଗାଁ ପହଙ୍ଗାରେ ପ୍ରଥମ ଭାଷଣ ଦେଇ କହିଥିଲେ, ପହଙ୍ଗା ରାସ୍ତାକୁ ମୁଁ ଡ୍ରିମ୍ ପ୍ରୋଜେକ୍ଟ ନେଇଛି ଏବଂ 2 ମାସ ଭିତରେ ଯଦି ଏ ରାସ୍ତା କାର୍ଯ୍ୟକ୍ରମ ନ କରିବି, ତାହେଲେ ମୁଁ ସେ ଯେଉଁ ଜେଇ, ଏସଡିଓଙ୍କୁ ଅଲଗା ଜାଗାକୁ ଟ୍ରାନ୍ସଫର କରିବି। ଆଜି ମଧ୍ୟ 2 ବର୍ଷ ପୂର୍ତ୍ତି ସରିସାରିଛି, ସେ ରାସ୍ତା ସେଭଳି ଭାବରେ ଅଛି। ତେଣୁ ଏଇଥିରୁ ଭାବିପାରୁଥିବେ, ଜାଣିପାରୁଥିବେ ବିକାଶ କିଭଳି ଭାବରେ ହେଇଛି। ଏବଂ ତହସିଲଦାରଙ୍କୁ କହିବାକୁ ଚାହୁଁଛି, ତହସିଲଦାର ଭାରତୀୟ ଜନତା ପାର୍ଟିର, କିଛି ଦିନ ହେଲା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ଜଣେ ବ୍ୟକ୍ତି କହିଛନ୍ତି, କୋଟିଏ ଟଙ୍କା ଆଦାୟ ହେଇଛି ମାଇନିଂ ଡିପାର୍ଟମେଣ୍ଟରୁ। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଗୋଟିଏ ଗାଡ଼ିକି ଯଦି ସିଜ୍ କରାଯିବ, ମାଇନିଂ ଡିପାର୍ଟମେଣ୍ଟକୁ ସେ ଗାଡ଼ି ରିକଭରି କରିବା ପାଇଁ ହେଲେ 4,10,000 ଟଙ୍କା ଦରକାର ହେଉଛି। ଫାଇନ୍ 4,10,000। ଆପଣ ଭାବନ୍ତୁ, କୋଟିଏ ଟଙ୍କା ହେଲେ କେତେ ଟଙ୍କା ହେଉଛି? 4 ଲକ୍ଷ ସେଥିରେ 25ଟି ଗାଡ଼ି ହେଲେ ଆପଣ କୋଟିଏ ଟଙ୍କା ପହଞ୍ଚାଉଛନ୍ତି। ତାମାନେ ଆପଣ ଭାବନ୍ତୁ, ଆଜିକି ଯେତିକି ଦିନ ହେଲା ଗାଡ଼ି ଚାଲିଲାଣି, ମାଇନିଂ ଚୋରି ହେଲାଣି, ତାର ମାନେ କ'ଣ 25ଟି ଗାଡ଼ି ଟୋଟାଲ ରିକଭର ଧରା ହେଇଛି? ଆପଣ ଏଥିରୁ ଆପଣ ଜାଣିପାରୁଥିବେ, 25ଟି ଗାଡ଼ିକି ଧରିଛନ୍ତି। ଆଉ ଗୋଟେ କଥା ଆପଣ ଜାଣିବା ଦରକାର, ଏଠି ଯେତିକି ଗାଡ଼ି ଧରା ହେଉଛି, ତା ମୁଖ୍ୟତଃ ଆମ ଲୋକାଲ ଗାଡ଼ି। ଯେଉଁ ଗାଡ଼ି ଗୁଡ଼ାକୁ ବାଲିକି ପୁରୀ ହଉ, ଆନ୍ଧ୍ର ହଉ କି ଛତିଶଗଡ଼କୁ ଟ୍ରାନ୍ସଫର କରାଯାଉଛି, ସେଇ ଗାଡ଼ି ଧରାଯାଉ ନାହିଁ। ଏଥିପ୍ରତି ଗୋଟେ ବଡ଼ ମାଇନିଂ, ବଡ଼ ର୍ୟାକେଟ୍ କାମ କରୁଛି। ବାଲିକୁ, ନିଆଳିର ବାଲି, ନିଆଳିର ବାଲିକୁ ନେଇ ସେମାନେ ବାହାର ରାଜ୍ୟକୁ ପଠେଇ ଦେଉଛନ୍ତି, ଯାହାଫଳରେ ନିଆଳିବାସୀ ହତସତ ହେଉଛନ୍ତି। ଯେଉଁ ବାଲି ଟ୍ରିପ୍ଟିକୁ ନିଆଳିବାସୀ 2000 କିଣୁଥିଲେ, ଆଜି ସେଟା 10,000 ପହଞ୍ଚିଲେ। ସେଥିପାଇଁ ଦାୟୀ କିଏ, ସେ କଥା କୁହନ୍ତୁ ତହସିଲଦାର ମହୋଦୟ। କୋଉ କାହାର ଚାପରେ ସେ ଆଜି ଚାପା ହେଇକି ତହସିଲଦାର କହୁଛନ୍ତି, ବିଧାୟକଙ୍କ ପାଖରେ ରହିଲେ ମୁଁ ବଞ୍ଚିବି? ତେଣୁ ସେ କଥା ଉପରେ ଧ୍ୟାନ ଦିଅନ୍ତୁ। ଯଦି ସେ ଧ୍ୟାନ ସେ କଥା ଉପରେ ନ ଦେବେ, ତାହେଲେ ନିଆଳିବାସୀ ଜାଣିଛନ୍ତି ତାଙ୍କୁ କେମିତି ଧ୍ୟାନକୁ ଅଣାଯିବ। ତେଣୁକରି ମୋ କହିବାର କଥା ହେଉଛି, ବିକାଶ ତ ଚାଲିବ, ଏଇଟା ପ୍ରୋସେସ୍। ବିକାଶ ସବୁବେଳେ ଚାଲିବ, ସେଇ କଥାକୁ ଆମେ ଦ୍ୱିମତ ନାହିଁ କି ଆମେ ତାକୁ ବିରୋଧ ବି କରିବୁ ନାହିଁ। ଯୋଉଠି ବିକାଶ ହବ। ମୋର ନେତା ନବୀନ ପଟ୍ଟନାୟକ କହିଛନ୍ତି, ମୋର ନେତା ପ୍ରମୋଦ ମଲ୍ଲିକ କହିଛନ୍ତି, ତାକୁ ଆମେ ସ୍ୱାଗତ କରିବୁ। କିନ୍ତୁ ଯୋଉଠି ବିକାଶ ନାଁରେ ବିନାଶ କରାଯିବ, ତାକୁ ବିଜୁ ଜନତା ଦଳ ଦୃଢ଼ ଭାବରେ ପ୍ରତିରୋଧ କରିବ ଏବଂ ଆଗାମୀ ଦିନରେ ରାଜରାସ୍ତାକୁ ଆସିବ। ତେଣୁକରି ମୁଁ ଏଇ ଆପଣଙ୍କ ମାଧ୍ୟମରେ ତହସିଲଦାରଙ୍କୁ ଆଉ ଥରେ କହିବି, ଗାଡ଼ି ବାଲି ଚୋରି ହେଉଛି ଆପଣ ଦେଖନ୍ତୁ, ମାଟି ଚୋରି ହେଉଛି ନିଆଳିରେ ତା ମଧ୍ୟ ଦେଖନ୍ତୁ। ସେଗୁଡ଼ିକୁ ଷ୍ଟ୍ରିକ୍ଟଲି ଦେଖନ୍ତୁ। ଆପଣ ଭାବନ୍ତୁ ନାହିଁ ଯେ ଓଡ଼ିଶା ନିଆଳିବାସୀ କିଛି ଦେଖୁନାହାନ୍ତି। ଆପଣ ଜଣକକୁ ଟେକିକି ଏଠି ବଞ୍ଚିଯିବେ, ସେ କଥାକୁ ଲୋକମାନେ ଦେଖୁଛନ୍ତି। ସିଏ ମଧ୍ୟ ମିଛ ପ୍ରତିଶ୍ରୁତି ଦେଇ ଆସିଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଇଏ ଯେଉଁ କଥା ରହିଛି, ମୋର ତାଙ୍କୁ ଅନୁରୋଧ ରହିବ, ସେ ବିଜୁ ଜନତା ଦଳ ତରଫରୁ ସେ ନିଆଳିବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ଯେଭଳି ଭାବରେ ସେ ନିଆଳିକି ଅପମାନିତ କରିଛନ୍ତି ଏବଂ ଜଣେ ବିଧାୟକଙ୍କ ତଳମଣ୍ଡଳରେ ରହି ସବୁ କାମ, ସବୁ ବିକାଶ କାମ, ବିନାଶ କାମକୁ ବିକାଶରେ ପରିଣତ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ସେ କ୍ଷମା ପ୍ରାର୍ଥନା କରନ୍ତୁ। ଆପଣଙ୍କୁ ମଧ୍ୟ କହିଲି, ଆପଣ ଶୁଣିଥିବେ, ଆପଣମାନେ ଏବେ ସାମ୍ବାଦିକତା କରୁନାହାନ୍ତି, ବହୁତ ଦିନ ହେଲା ସାମ୍ବାଦିକ କରିଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ଯେଉଁମାନେ ଲିଡିଂ ପୋଜିସନରେ ଅଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ନିଆଳି ଚଲାଉଛନ୍ତି, ସେମାନେ ମଧ୍ୟ ବିଗତ ଦିନରେ ବିଜୁ ଜନତା ଦଳର ବିରୋଧରେ ଥିଲେ। ସିଏ ଆଜି ପର୍ଯ୍ୟନ୍ତ, ଆପଣ ମୋତେ କୁହନ୍ତୁ, ସେ କେତେ ଥର ପ୍ରେସ୍ କନଫରେନ୍ସ କରି ବାଲିଘାଟ ବିରୁଦ୍ଧରେ କହିଛନ୍ତି? ସିଏ ତ ସେତେବେଳେ ଯଦି ଚୋରି ହେଇଥାନ୍ତା, ସେ ବିରୋଧୀ ଦଳରେ ଥିଲେ, ସେ କଥା କହିପାରିଥାନ୍ତେ। ଆଜି କାହିଁ କହୁଛନ୍ତି? ଆଜି ତ କହୁନାହାନ୍ତି କେହି। ଆଜି ଆମେ ବିରୋଧରେ ଅଛୁ। ଆମ ସମୟରେ ଆପଣ ଲକ୍ଷ୍ୟ ରଖନ୍ତୁ, କୌଣସି ବାଲି ଇଲିଗାଲି ମାଇନିଂ ଚାଲୁନଥିଲା। ଲିଗାଲି ମାଇନିଂ ଯେତିକି ଚାଲିବା କଥା ଚାଲୁଥିଲା। ଡକ୍ଟର ପ୍ରମୋଦ ମଲ୍ଲିକର ତା ଉପରେ କର୍ତ୍ତୃତ୍ୱ ଥିଲା ଏବଂ ନବୀନ ବାବୁଙ୍କର କର୍ତ୍ତୃତ୍ୱ ଥିଲା। ସେ ଇଲିଗାଲି ମାଇନିଂ ଚଲେଇବା ପାଇଁ ଚେଷ୍ଟା କରିନାହାନ୍ତି କି ଚାଲୁନଥିଲା। ତେଣୁ ଯଦି ଚାଲିଥାନ୍ତା, ତାହେଲେ ବିରୋଧୀ ଦଳ ଯେଉଁମାନେ ଥିଲେ ବିଗତ ଦିନ 2 ବର୍ଷ ପୂର୍ବରୁ, ସେ ନିଶ୍ଚିନ୍ତ ରୂପେ ପ୍ରେସ୍ କନଫରେନ୍ସ କରିଥାନ୍ତେ, ରାଜରାସ୍ତାକୁ ଆସିଥାନ୍ତେ, ବିଜୁ ଜନତା ଦଳକୁ ବିରୋଧ କରିଥାନ୍ତେ। କରିଛନ୍ତି ଯେ ବିଜୁ ଜନତା ଦଳ ହିଁ ଏବେ 2 ବର୍ଷ ପୂର୍ତ୍ତି ହେଇଛି। ଆମେ ଯେତେବେଳେ ଅନେକ ଇସ୍ୟୁକୁ ନେଇକି ରାଜରାସ୍ତାକୁ ଆସୁଥିଲୁ, ଜନସାଧାରଣ ମାନେ ଏବଂ ଆପଣମାନେ ହୁଅନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମାନେ ହୁଅନ୍ତୁ, ସେମାନେ ଗୋଟେ କହୁଥିଲେ, ଆମେ 24 ବର୍ଷ ଶାସନ, ଆମେ ତ 24 ଦିନ ହେଲା ଆସୁ, ଶିଶୁ ସରକାର ରହିଛୁ। ଯେତେବେଳେ ଶିଶୁ ସରକାରକୁ ଏବଂ ନିଆଳିବାସୀ ଯେଉଁ ପରିବର୍ତ୍ତନ ସ୍ୱରରେ ବାନ୍ଧି ହେଇକି ଏଠି ପରିବର୍ତ୍ତନ ଆଣିଥିଲେ, ଆମେ ମଧ୍ୟ ତାଙ୍କୁ ସମ୍ମାନ ଦେଲୁ, ତାଙ୍କ ଭୋଟର ସମସ୍ତଙ୍କୁ ସମ୍ମାନ ଦେଲୁ ଏବଂ ଅପେକ୍ଷା କରିଥିଲୁ। ଯେତେବେଳେ ଅନ୍ୟାୟ, ଅନୀତି, ଦୁର୍ନୀତିର ଚରମ ସୀମାରେ ପହଞ୍ଚିଲା, ରାଜରାସ୍ତାକୁ ପ୍ରେସ୍ କନଫରେନ୍ସକୁ ଓହ୍ଲାଇବା ପାଇଁ ବିଜୁ ଜନତା ଦଳ ବାଧ୍ୟ ହେଲା। ଏବଂ ଆଗାମୀ ଦିନରେ ମୁଁ ଏଠି ପ୍ରତିଶ୍ରୁତି ଦେଉଛି, ପ୍ରତିଟି ଲୋକର ପ୍ରତିଟି କଥାରେ ବିଜୁ ଜନତା ଦଳ ଲଢ଼େଇ କରିବ। ସାରା ଓଡ଼ିଶାରେ ଲଢ଼େଇ ହେବ, ନିଆଳିରେ ମଧ୍ୟ ତୀବ୍ରତର ହେବ, ଏଥିରେ ଦ୍ୱିମତ ରହିବ ନାହିଁ। ଆପଣ ଜାଣିଥିବେ, ନିଆଳି ଏମିତି ଗୋଟେ ଘଟଣା ଆଗକୁ ହେଇପାରେ ବିଗତ ଦିନ। କିନ୍ତୁ ଆପଣ ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଯେଉଁ କପାସି ପଞ୍ଚାୟତ କହିଲେ, କପାସିରେ ସିଏ ଗୋଟେ ମହତ୍ୱପୂର୍ଣ୍ଣ ପଞ୍ଚାୟତ। ପୂର୍ବରୁ ଜଣେ ବିଧାୟକ ଥିଲେ, ଏବେ ବର୍ତ୍ତମାନ ବିଧାୟକଙ୍କ ଘର କପାସି। ଯଦି ନିଜ ପଞ୍ଚାୟତ ଲ ଆଣ୍ଡ ଅର୍ଡରଟାକୁ ସିଏ ଜାଣିପାରୁନାହାନ୍ତି, ଆମେ କେମିତି ଜାଣିବୁ? ତାହେଲେ ଏଥର ଯଦି ଲ ଆଣ୍ଡ ଅର୍ଡର ସୃଷ୍ଟି ହେଇଛି, ମାଫିଆ ମାନେ ମାଟି ସେଠୁ ଚୋରି କରୁଥିଲେ, ଜଣେ କଣ୍ଟ୍ରାକ୍ଟର ବାହାରୁ ଆସିବ, ହାତ ବାରିସି କରି ନିଜର ଗୋଚର ଜମିକୁ ସାଇଡରୁ ଆଣି ଉପରେ ପକେଇ ରାସ୍ତା କରିଦେବ। ବିଧାୟକଙ୍କ ନିଜ ଗାଁ, ବିଧାୟକ ନିଜେ ସବୁଦିନ ଗାଁକୁ ଯାଉଛନ୍ତି କହୁଛନ୍ତି, ଯଦି ସେଇଟାକୁ ସେ ଜାଣିପାରୁନାହାନ୍ତି, ତାହେଲେ ବିଜୁ ଜନତା ଦଳ କେମିତି ଜାଣିବ ଆପଣ ଭାବୁଛନ୍ତି? ତେଣୁ ଯେତେବେଳେ ଲ ଆଣ୍ଡ ଅର୍ଡର ସୃଷ୍ଟି ହେଲା, ଯେତେବେଳେ ବମିଂ ହେବାର ସୃଷ୍ଟି ହେଲା, ତାପରେ ବିଜୁ ଜନତା ଦଳ ଯେତେବେଳେ ଖବର ପାଇଲା, ସେ ରାଜରାସ୍ତାକୁ ଆସିଛି ଆଜି ପ୍ରେସ୍ କନଫରେନ୍ସ। ଆମେ ନେକ୍ସଟ ଦେଖିବା ଯେ ବିଜୁ ଜନତା ଦଳ କେବେ ସାମ୍ବାଦିକ ସମ୍ମିଳନୀରେ ସୀମିତ ରହିନି। ମୁଁ ଆପଣଙ୍କୁ କହିଲି, ଦୁର୍ନୀତି, ଅନ୍ୟାୟ, ଅନୀତି, ଆମେ ଆପଣଙ୍କୁ ଆଉ ଥରେ କହିଛୁ, ପ୍ରମୋଦ ମଲ୍ଲିକ ମଧ୍ୟ କହିଛନ୍ତି, ନବୀନ ପଟ୍ଟନାୟକ କହିଛନ୍ତି, ଆମେ ବିକାଶକୁ ବିରୋଧ କରିବୁ ନାହିଁ। ଯେବେ ବିନାଶ ହେବ, ଅନ୍ୟାୟ, ଅନୀତି, ଦୁର୍ନୀତି ବଢ଼ିବ, ସେବେ ବିଜୁ ଜନତା ଦଳ ରାଜରାସ୍ତା ଆସିବ, ପ୍ରତିଟି ଇସ୍ୟୁରେ ଆସିବ। ଗୋଟେ ନଖରାରୁ ନିଆଳି। ଦେଖନ୍ତୁ, ସେ କଥାକୁ ଯଦି ଯିବା, ଆପଣ ଯଦି ତା ଉପରେ ତର୍ଜମା କରିବେ, ସେ ରାସ୍ତା ଆଜିର ନୁହେଁ। ସେ ରାସ୍ତା ପାଇଁ ପ୍ରୋଜେକ୍ଟ ଆପ୍ରୁଭାଲ ହେଇଥିଲା ନବୀନ ବାବୁ ଯେତେବେଳେ ଥିଲେ ମନ୍ତ୍ରୀ ଏବଂ ପ୍ରମୋଦ ମଲ୍ଲିକ ଯେତେବେଳେ ଥିଲେ ବିଧାୟକ। ସେଇ ସମୟରୁ ସେ ରାସ୍ତା ପାଇଁ ପ୍ରମୋଦ ବାବୁ ବହୁତ ବ୍ୟସ୍ତ ଥିଲେ ଏବଂ ରାସ୍ତା କରିବା ପାଇଁ ପ୍ରୟାସ କରିଥିଲେ। ହଠାତ୍ ଆମର କୋର୍ଡ ଅଫ୍ କଣ୍ଡକ୍ଟ ଲାଗୁ ହୋଇଥିଲା ଏବଂ ଆମେ ସେ ପ୍ରକ୍ରିୟାରେ ପହଞ୍ଚି ପାରିନଥିଲୁ। ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ବିଧାୟକ କହିଥିଲେ, ଆମେ ଦ୍ୱିତୀୟ ଆସିଥିଲା ଯେ ଆମେ ରାସ୍ତା କରିବୁ, ଆମେ ତାକୁ ସ୍ୱାଗତ ବି କରିଥିଲୁ। ଆମର ଭାଇମାନେ ଯେଉଁମାନେ ଅଛନ୍ତି, ତାକୁ ସ୍ୱାଗତ କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କହିବା କଥା, ସେ ରାସ୍ତା ଆଜି ପର୍ଯ୍ୟନ୍ତ କାମ କାହିଁ ଆରମ୍ଭ ହୋଇପାରୁନି? ଆପଣ ଦେଖନ୍ତୁ, ନିଆଳି ବଜାର ହଉ, ଅଡ଼ଶପୁର ବଜାର ହଉ, କାହିଁ ସେ କାମ ଆରମ୍ଭ କାହିଁ ହଉନି? ତାର ଆଟଲିଷ୍ଟ ତ କାମ ମାପଚୁପ ହବା ଆରମ୍ଭ ହେବା ଦରକାର ନା। ଟେଣ୍ଡର ହେଇନି, ଟେଣ୍ଡର ହେଇନି, ଟେଣ୍ଡର। କଥାକୁ ଭାବନ୍ତୁ, ଯଦି ଡବଲ ରାସ୍ତା ହବ, ଆମେ ତାକୁ ସାବାସି ଦେବୁ। ଯଦି ରାସ୍ତା ହେଇଯିବ, ସାବାସି ଦେବୁ। କିନ୍ତୁ ରାସ୍ତା ଯଦି ନ ହବ, ଆମେ ତାକୁ ବିରୋଧ କରିବୁ। ଗୋଟେ କୋଶ୍ଚିନ୍ ଅଛି। ନା, ଦେଖନ୍ତୁ, ଆପଣ ମୋତେ ଜାଣିଥିବେ, ନିଆଳି ଏନ୍ଏସି ମାନ୍ୟତା ପାଇଥିଲା ସେତେବେଳେ ଯେତିକି ସାରା ଓଡ଼ିଶାରେ ଯେଉଁ ଏନ୍ଏସିଙ୍କର ଲିଷ୍ଟ ଆଉଟ୍ ହେଇଥିଲା, ତାପରେ ସେଇଟା ସେଥିରେ ମଧ୍ୟ ନିଆଳି ରହିଥିଲା। ଏବଂ ପରବର୍ତ୍ତୀ ସ୍ଥିତିରେ ଆପଣ ଜାଣିଥିବେ, ଇଲେକ୍ସନର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ସେ ପ୍ରକ୍ରିୟାରେ ଯେହେତୁ ସେ ପ୍ରକ୍ରିୟା ରହିଥିଲା, ସେ କାମ ବନ୍ଦ ରହିଥିଲା। ପରବର୍ତ୍ତୀ ସ୍ଥିତିରେ ଆମେ ତ କହିଥିଲୁ, ଆମେ ତ ଲିଷ୍ଟ ଆଉଟ୍ କରିଥିଲୁ, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ବି ଭାରତୀୟ ଜନତା ପାର୍ଟି କିଛି ଲୋକ ଏନ୍ଏସି କଲା କାଇଁ? ଆପଣ ସେଇ କୋଶ୍ଚିନ୍ଟା ଭାରତୀୟ ଜନତା ପାର୍ଟିକୁ ପଚାରନ୍ତୁ, ବିଧାୟକ ମହୋଦୟଙ୍କୁ ପଚାରନ୍ତୁ। ସେ କ'ଣ ପାଇଁ, ଯେତେବେଳେ ବିଜୁ ଜନତା ଦଳ ଡିକ୍ଲେୟାର କରିଥିଲା, ସେ କାଗଜପତ୍ର କୁଆଡ଼େ ଗଲା? ଆଉ ସିଏ କାହିଁ ନିଆଳିକୁ ଆଜି ପର୍ଯ୍ୟନ୍ତ ଏନ୍ଏସି ଘୋଷଣା କରିପାରୁନାହାନ୍ତି? ସେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇ ଦେଖନ୍ତୁ ଆଜ୍ଞା, ମୁଁ କହିବା କଥା, ସେ ଏବେ ସରକାର ସେମାନେ ଅଛନ୍ତି, ସିଏ କରନ୍ତୁ, ଆମେ ତାଙ୍କୁ ଯୋଗ୍ୟ ସମ୍ମାନ ଦେବୁ। ସିଏ ଯଦି, ଆମେ କହୁଛୁ, ଆମ ସରକାରରେ ହେଇଥିଲା, ସେଟାକୁ ସେ ବନ୍ଦ କରିଛନ୍ତି, କାଗଜ ନଥିଲା, ସେ ସେଇଠୁ ପ୍ରୋସେସ୍ ଆରମ୍ଭ କରିବା କଥା ନା। ଏବେ ଯୋଉ ସବୁ ମୁଁ କହିବା କଥା ତାଙ୍କ ପାଖରେ କି କି ଦସ୍ତାବିଜ ଅଛି ସେ ଦେଖେଇଲେ। ପ୍ରକ୍ରିୟା ତ ଆଜ୍ଞା, ପ୍ରୋସେସ୍ ତ ଚାଲିବ ନା। ଯୋଉଠି କାଗଜ ବନ୍ଦ ଥିଲା, ସେଇଠି ତ ଆଗ କରିବା କଥା ନା। ଯୋଉଠି କାମ ବନ୍ଦ ହେଇଛି, ଇଏ ନୂଆରୁ ଆରମ୍ଭ କରିବେ? ନିଆଳି ଆଉ ଥରେ ନୂଆ ନିଆଳି ଷ୍ଟାର୍ଟ ହବ କି?